ନମସ୍କାର ସାଙ୍ଗମାନେ ଆପଣମାନେ ଜାଣିଛନ୍ତି ଗାଧୋଇଲେ ଶରୀରର ନିରୋଗୀ ରହେ ଓ ମନ ପ୍ରସନ୍ନ ରହେ ଗାଧୋଇଲେ ମୁହଁର କ୍ରାନ୍ତି ଓ ଶାରୀରିକ ଆକର୍ଷଣ ବୃଦ୍ଧି ହୁଏ ଯଦି ଏହି ନିତ୍ୟକର୍ମ କରୁଥିବା ବେଳେ କିଛି କଥାର ଧ୍ୟାନ ରଖାଯାଏ ତାହେଲେ ଆଧ୍ୟାତ୍ମିକ ଠୁ ବି ଅଧିକ ଲାଭ ହୋଇଥାଏ ଗାଧୋଇବା ବେଳେ ଏହିସବୁ ନିଶ୍ଚିତ ମନେ ରଖିବ ଗାଧୋଇବା ପରେ ପୂଜାପାଠ ରୋଷେଇ ସବୁ କାମ ପାଇଁ ଯୋଗ୍ୟ ହୋଇଥାନ୍ତି ସେଥିପାଇଁ ସକାଳେ ହିଁ ଗାଧୋଇବା ଉଚିତ ସକାଳେ ଗାଧୋଇଲେ ପାପ ନାଶ ହୁଏ ଓ ପୁଣ୍ୟ ମିଳେ ସକାଳେ ଗାଧୋଇବା ଲୋକ ପାଖରେ ନକାରାତ୍ମକ ଶକ୍ତି ଦୂରରେ ରହେ ରୋଗାଗ୍ରସ୍ତ ଥିଲେ ମୁଣ୍ଡ ତଳକୁ ଗାଧୋଇବା ଉଚିତ ଓଦା କପଡ଼ାରେ ପୋଛି ହେବା ଗୋଟିଏ ପ୍ରକାର ଗାଧୁଆ ସକାଳର ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇବା ଶ୍ରେଷ୍ଠ ଗାଧୁଆ ବୋଲି କୁହାଯାଏ ନଦୀ ଭିତରେ ତେଲ ଲଗାଇ ଗାଧୋଇବା ଅନୁଚିତ ନଦୀ ବାହାରେ ତେଲ ଲଗାଇ ନଦୀରେ ଗାଧୋଇବା ଉଚିତ ଯେଉଁ ଘାଟରେ ଲୁଗାଧୁଆ ହୁଏ ସେଠାରେ ଗାଧୋଇବା ଅପବିତ୍ର ବୋଲି କହନ୍ତି ସେଠାରୁ ଦୂରକୁ ଯାଇ ଗାଧୋଇବା ଉଚିତ ନଦୀରେ ଏଗାର ବା ଏକୋଇଶ ଥର ବୁଡ଼ ମାରି ଗାଧୋଇବା ଭଲ ବୋଲି କୁହାଯାଏ ଗଙ୍ଗା ଜଳ ଅଧିକ ଶ୍ରେଷ୍ଠ ତେଣୁ ଯେଉଁ ସ୍ତ୍ରୀମାନେ ନିର୍ଭସ୍ତ୍ର ହୋଇ ଗାଧୋଇଲେ ଜଳର ଦେବତା ବରୁଣଙ୍କର ଅପମାନ ହୋଇଥାଏ ବନ୍ଦ କବାଟ ଭିତରେ ଯଦି ଆପଣ ଗାଧୋଇବା ବେଳେ ବନ୍ଦ ଭାବୁଛନ୍ତି ଆପଣଙ୍କୁ କେହି ଦେଖୁନାହାନ୍ତି ସେଇଟା ଭୁଲ ଭଗବାନ ଆପଣଙ୍କୁ ସବୁ ଜାଗାରେ ଦେଖୁଛନ୍ତି ନିର୍ଭସ୍ତ୍ର ସ୍ନାନରେ ଆର୍ଥିକ ଓ ଶାରୀରିକ କ୍ଷତି ହୁଏ ନିର୍ଭସ୍ତ୍ର ସ୍ନାନରେ ଆପଣଙ୍କୁ ପାପ ଲାଗିଥାଏ ଆର୍ଥିକ ଓ ଶାରୀରିକ କ୍ଷତି ହୋଇଥାଏ ଯଦି ଆପଣ ନିର୍ଭସ୍ତ୍ର ସ୍ନାନ କରନ୍ତି ଆପଣଙ୍କ ଶରୀରରେ ନକାରାତ୍ମକ ଶକ୍ତି ପ୍ରବେଶ କରେ ଓ ମନ ମସ୍ତିଷ୍କରେ ପ୍ରବେଶ କରେ ଗରୁଡ଼ ପୁରାଣ ଅନୁସାରେ ଯେବେ ଆପଣ ସ୍ନାନ କରନ୍ତି ଆପଣଙ୍କ ପୂର୍ବଜ ଆପଣଙ୍କ ଆଖପାଖରେ ଥାନ୍ତି ଯଦି ଆପଣ ନିର୍ଭସ୍ତ୍ର ସ୍ନାନ କରନ୍ତି ଆପଣଙ୍କୁ ପିତୃଦୋଷ ଲାଗିଥାଏ ଏମିତି ସ୍ନାନ କଲେ ପୂର୍ବଜଙ୍କୁ ଶାନ୍ତି ମିଳେ ନାହିଁ ଘରେ ପିତୃଦୋଷର କା କାରଣ ହୋଇଥାଏ ଓ ସେମାନେ ଲୁଗାରୁ ପଡ଼ୁଥିବା ପାଣି ଗ୍ରହଣ କରନ୍ତି ଯାହାଦ୍ୱାରା ସେମାନେ ତୃପ୍ତି ହୋଇଥାନ୍ତି ନିର୍ଭସ୍ତ୍ର ସ୍ନାନ କଲେ ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି ଯାହାଦ୍ୱାରା ବ୍ୟକ୍ତିର ତେଜ ବଳ ଧନ ସୁଖ ଆଦି ନଷ୍ଟ ହୁଏ ଏଥିପାଇଁ ନିର୍ଭସ୍ତ୍ର ହୋଇ ଗାଧୋଇବା ଅନୁଚିତ ନିର୍ଭସ୍ତ୍ର ହୋଇ ଗାଧୋଇଲେ ମା ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି ଦାରିଦ୍ର୍ୟତା ବୃଦ୍ଧି ପାଇଥାଏ आपण मान को जदी ए वीडियो टी इंफॉर्मेटिव लागु थाए ताले था आपण माने एही वीडियो टी कु लाइक करिवे शेयर करिवे और सब्सक्राइब करिवे जय श्री राम